ଏକ ଛୋଟ ଗଛ ଥିଲା, ଯାହା ଏକ ପାହାଡ଼ ଉପରେ ବଢ଼ୁଥିଲା। କିନ୍ତୁ ପାହାଡ଼ ଉପରେ ପାଣି ଏତେ ନଥିଲା। ବର୍ଷା ବି ହେଲେ ପାଣି ରୁହେନି ସେ ଜାଗାରେ। କିନ୍ତୁ ଗଛ ବଞ୍ଚିବା ପାଇଁ ତାର ଚେର ଭିତରକୁ ଭିତରକୁ ମାଡ଼ି ଚାଲିଲା ବା ମଡ଼େଇ ଚାଲିଲା। ଶେଷରେ ସେଇ ଗଛଟି ପାଣି ପାଇ, ଗଭୀରରୁ ପାଣି ପାଇ ନିଜକୁ ବଞ୍ଚାଇ ପାରିଲା ଏବଂ ଏକ ବିଶାଳ ଗଛରେ ପରିଣତ ହେଇଗଲା। ପାହାଡ଼ ଉପରେ ଏକ ବିଶାଳ ଗଛ, ଯାହା ଅନ୍ୟ ପ୍ରାଣୀମାନଙ୍କ ପାଇଁ ଏକ ସୁନ୍ଦର ଛାଇ ଥିଲା, ଆଶ୍ରୟ ଥିଲା ଏବଂ ରହିବା ସ୍ଥଳୀ ଥିଲା। ତା ଭିତରେ ଅନେକ ଚଢ଼େଇ, ପଶୁ ପକ୍ଷୀ, ଜନ୍ତୁ ରହିଲେ। ବିଶାଳ ଗଛ ଠିକ୍ ସେପରି ଧୈର୍ଯ୍ୟ ଏବଂ ସାହସର ସହିତ କାର୍ଯ୍ୟ କଲେ ଜୀବନରେ ସଫଳତା ମିଳିଥାଏ। ସଂଘର୍ଷ ତ ଥାଏ, ସଂଘର୍ଷ ଭିତରେ ଏକ ସୁନ୍ଦର ସଫଳ, ଏକ ମଜବୁତ, ଏକ ମାନେ ପରମାନେଣ୍ଟ ସଫଳତା ମିଳିଥାଏ ଧୈର୍ଯ୍ୟର ସହ କାମ କଲେ। କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ଲେଖି ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଲେଖିବା ଭୁଲନ୍ତୁ ନାହିଁ। Thank you so much.